ଶାଗ ଖାଇବାକୁ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ କିନ୍ତୁ ଶାଗ ବାଛିବାଟା ଟିକିଏ କଷ୍ଟ ଆଉ ଖାଇଲାବେଳେ ଯଦି ସେଥିରୁ ବାଲି ବାହାରେ ତାହେଲେ ଖାଇବାର ମଜା ହିଁ ପଳାଏ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ କେମିତି ଆମେ ସହଜ ଉପାୟରେ ଶାଗ ବାଛିପାରିବା ଆଉ ବାଲିମୁକ୍ତ କରିପାରିବା ଦେଖନ୍ତୁ ପ୍ରଥମେ ଆମେ ଗୋଟେ ଶାଗ ବିଡ଼ା ନେବା ତାପରେ ତା'ର ଚେର ସବୁ କାଟିକି ଆମେ ଅଲଗା କରିଦେବା ତାପରେ ସେଇ ଯେଉଁ ଶାଗ ରହିଗଲା ତାକୁ ଆମେ ଝାଡ଼ିକି ତା ଦେହରୁ ଅନାବନା ପତ୍ର ସବୁ ଅଲଗା କରି ତାକୁ ଧୋଇକି ଗୋଟେ ପ୍ଲେଟ୍ରେ ରଖିବା ତା'ପରେ ତାକୁ ଛୁରୀ ହେଉ କି ପନିକି ମାଧ୍ୟମରେ ଛୋଟ ଛୋଟ କାଟିଦେବା ତା'ପରେ ଗୋଟେ ପାତ୍ରରେ ପାଣି ନେଇ ତାକୁ ପକାଇ ଦେବା ତା'ପରେ ଧୀରେ ଧୀରେ ଉପରୁ ଛାଣିକି ତାକୁ କାଢ଼ିକି ଅଲଗା କରିକି ରଖିବା ଏଇ ପ୍ରୋସେସ୍କୁ ଆମେ ଦୁଇଥର କରିବା ଏହା କରିବା ଦ୍ୱାରା ଯାହା ବାଲି ଥିବ ସେସବୁ ତଳେ ବସିଯିବ ପାଣିରେ ଆଉ ଶାଗ ବାଲିମୁକ୍ତ ହୋଇଯିବ ଦେଖନ୍ତୁ ଏହାପରେ ଆମେ ଯାହା ବି ତରକାରୀ ଭଜା କରିବା ଖାଇବାକୁ ବହୁତ ଭଲ ଲାଗିବ जति मो भिडियो भल लाइक, ल्याक्स सब्सक्राइब जमारि भुलि थ्याङ्क यू